ପରବର୍ତ୍ତୀ ଦିନରୁ ମୋହନ ତାଙ୍କର ନୂତନ ଯୋଜନା ଆରମ୍ଭ କଲେ ଏବଂ ଏହା ତାଙ୍କର କଠିନ ପ୍ରୟାସ ଓ ସଫଳତାର ଆରମ୍ଭ ସୂଚିତ କଲା। ସେ ବର୍ତ୍ତମାନ ଦୁଇଟି ଚାକିରି ଚାଲାଇ ପାରୁଥିଲେ। ତାହାର ଫଳସ୍ୱରୂପ ସେ ଦୁହିଁ ସ୍ରୋତରୁ ଆୟ ଆରମ୍ଭ କରିଥିଲେ। କିଛି ବର୍ଷ ପରେ ମୋହନ ଭଲ ଅର୍ଜନ କରୁଥିଲେ। ଏକ ଦିନ ସେ ନିଜକୁ ଚିନ୍ତା କଲେ, "ମୋତେ ମୋର ବ୍ୟବସାୟ ବିସ୍ତାର କରିବାକୁ ଆବଶ୍ୟକ। କେବଳ ଦୁଧ ଓ ସାମ୍ବାଦିକ ପର୍ଯ୍ୟାପ୍ତ ନୁହେଁ। କାହିଁକି ମହାଡ଼ି ପଠାଇବାକୁ ନୁହେଁ? ତାହା ପାଇଁ ଆଜିକାଲି ଅନେକ ଚାହାଣୀ ଅଛି। କିଛି ମିନିଟରେ ଆପଣଙ୍କର ଦ୍ୱାରକୁ ବସ୍ତୁ ଡେଲିଭରି। ହଁ, ସେହି କାମ କରିବ। ମୁଁ ତାହାକୁ ଚେଷ୍ଟା କରିବି।" ମୋହନ ଥୋଲ ମାଲ ଏବଂ ବ୍ୟବସାୟୀ ହୋଲସେଲରେ ସାମଗ୍ରୀ ବ୍ୟାପାରକୁ କିଣି ସେଗୁଡ଼ିକୁ ବଜାରର ସ୍ଥାୟୀ ମୂଲ୍ୟରେ ଗ୍ରାହକଙ୍କୁ ବିକ୍ରି କରିବାକୁ ଆରମ୍ଭ କଲେ। ସାମ୍ବାଦିକ ବିତରଣ କରୁଥିବା ବେଳେ ସେ ସମସ୍ତଙ୍କୁ ଦୁଧ ଓ ମହାଡ଼ି ବିହିତ କରୁଥିଲେ। ସେ ଲୋକଙ୍କର ଜୀବନକୁ ସହଜ କରିଦେଲେ। ସେଙ୍କର ଭଲ ସମ୍ମାନରୁ ଗ୍ରାହକମାନେ ସଦା ତାଙ୍କୁ ଆଦେଶ ଦେବାକୁ ପସନ୍ଦ କରୁଥିଲେ। ତାଙ୍କର ସେବାର ଭଲ ପ୍ରତିକ୍ରିୟା ଓ ଚାହାଣୀ ଦେଖି ମୋହନ ଏକ ସୁପରମାର୍କେଟ ଖୋଲିଲେ, ଯେଉଁଠାରେ ସମସ୍ତ ପ୍ରୟୋଜନୀୟ ସାମଗ୍ରୀ ମିଳିଥାଏ। ଲୋକେ ଦୋକାନକୁ ଆସିଥିଲେ ଏବଂ ସେ ତାଙ୍କର ସାମଗ୍ରୀ ସେମାନଙ୍କର ଘରକୁ ପହଞ୍ଚାଉଥିଲେ। ତାଙ୍କର ବ୍ୟବସାୟ ବହୁତ ବଡ଼ି ହୋଇଥିଲା। ଏକ ଦିନ ମୋହନ ତାଙ୍କର ପ୍ରବନ୍ଧକଙ୍କୁ କହିଥିଲେ, "ଆମେ ଦୋକାନକୁ ଅଧିକ ସାମଗ୍ରୀ ଯୋଗ କରିବାକୁ ଆବଶ୍ୟକ ଅଟେ। ଲୋକମାନେ ସହଜରେ ଅନଲାଇନ୍ ଖରିଦ କରିପାରିବେ ବୋଲି ଆପ୍ ବନାଉଛୁ। କେବଳ ଏକ କ୍ଲିକ୍ରେ ଅର୍ଡର ସମୟରେ ପହଞ୍ଚିବ। ଆପଣ କଣ ଭାବୁଛନ୍ତି? କଣ ଭଲ ଆଇଡିଆ, ସର? ଏହା ଆମର ଲାଭ ସୀମା ବୃଦ୍ଧି କରିବ।" ଏହି ଆଇଡିଆରେ ଥିବାକୁ ଦ୍ୱାରା ମୋହନଙ୍କର ବ୍ୟବସାୟ ଅଧିକ ସଫଳତାରେ ବୃଦ୍ଧି ପାଇଲା। ସମସ୍ତ କାମକାଜ ସବୁ ଠିକ୍ ଭାବରେ ମଧୁର ଭାବେ ଯାଉଥିଲା। ଏକ ଦିନ ମୋହନ ତାଙ୍କର ଦୋକାନର ବାହାରେ ଏକ ଛୋଟ ଛୁଆକୁ ଏକାକୀ ଭାବରେ ବସୁଥିବାକୁ ଦେଖିଲେ। ମୋହନ ତାଙ୍କୁ ଦେଖିଲେ ଏବଂ ପରେ ସେଉଁଥିକୁ ଶୀଘ୍ର ଯାଇ ପଚାରିଲେ, "ହେ ଚ୍ୟାମ୍ପ, ତୁମେ ଏଠାରେ କେମିତି?" "ମୋତେ କାମ ଆବଶ୍ୟକ। ପରିବାରରେ ବେତନ ନାହିଁ।" ଏହା ଶୁଣି ମୋହନ ତାଙ୍କର ସ୍ୱୟଂ ଶିଶୁକାଳକୁ ମନେ ପଡ଼ିଲା। ସେ ଛୁଆ ମଧ୍ୟରେ ନିଜକୁ ଦେଖିଲେ। "ଚାମ୍ପ, ଆଜିଠାରୁ ମୁଁ ତୁମର ପରିବାର ପାଇଁ ଦାୟିତ୍ୱ ନିଅମୁ। ତୁମର ପିତାଙ୍କୁ କାଲି ଏଠାକୁ ଆଣ। ମୁଁ ସେମାନଙ୍କୁ କାମ ଦେବି। ଆଉ ତୁମେ ପାଠଶାଳାକୁ ଯାଅ। ତୁମ ପାଇଁ ଆଉ କାମ ନାହିଁ।" କୁହ ସେବ୍ୟାପୀ ଶିକ୍ଷା ଏକ ଭଲ ପାଠଶାଳାରେ। ଖୁସି ମୋହନ ଲୋକଙ୍କୁ ସାହାଯ୍ୟ କରିବାକୁ ଆରମ୍ଭ କଲେ, କାରଣ ସେ ଚାହୁଁନଥିଲେ ଯେ ଅନ୍ୟମାନେ ସେପରି କଷ୍ଟ ହେଉନ୍ତୁ। ତାଙ୍କର ନାମ ଏକ ସଫଳ ବ୍ୟବସାୟୀ ଭାବରେ ପରିଚିତ ହେଲା। ଲୋକେ ସେମାନଙ୍କୁ ପ୍ରଭାବିତ ହେଲେ। ସେ ଅତ୍ୟନ୍ତ ସାଧାରଣ ପରିବାରର ଏକ ସୁମଧୁର ଓ ସାଧାରଣ ଛୁଆ ଥିଲେ। ସମୟ ସହ ସେ ନିଜକୁ ମନୋଭାବ ଓ ବ୍ୟବହାରରେ ପ୍ରଭାବଶାଳୀ ଭାବେ ବଦଳାଇଥିଲେ, ଯିଏ କେବଳ ଲୋକମାନଙ୍କର ଆବଶ୍ୟକତାକୁ ବୁଝିପାରିଥିଲେ ନାହିଁ, ସେମାନଙ୍କର ସମସ୍ୟାଗୁଡ଼ିକୁ କିପରି ସମାଧାନ କରିବେ ଏହା ଉପରେ ଚିନ୍ତା କରିଥିଲେ, ଯେଉଁଥିରେ ଦୁହେଁ ଲୋକମାନେ ଏବଂ ସେ ସ୍ୱୟଂ ତାହାରୁ ଉପକୃତ ହେବେ। ତାଙ୍କର ଚିନ୍ତାବୃତ୍ତି କାରଣରୁ ମୋହନ ହେଲେ ଏକ ସମ୍ମାନିତ ବ୍ୟକ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରିଥିଲେ। ଏହି ରୁଚିକର କାହାଣୀ ଆମକୁ ଶିଖାଏ ଯେ ଯେଉଁ ବ୍ୟକ୍ତି